ପୁଣି ଦୁଷ୍କର୍ମ ମାମଲା, ପୁଣି ଗିରଫ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ ଘଟିଛି ଏହିପରି ଘଟଣା। ଜଣେ ନାବାଳିକାଙ୍କୁ ଟେଲର ଦୋକାନୀ ଅସଦାଚରଣ ସହ ଦୁଷ୍କର୍ମ ଉଦ୍ୟମ କରି ପୁଲିସ ଦ୍ୱାରା ବନ୍ଧା ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ନାବାଳିକା ଜଣକ ଶେରଗଡ଼ ବଜାରରେ ଥିବା ଅସଲିମ ଖାନଙ୍କ ଟେଲର ଦୋକାନକୁ ଡ୍ରେସ୍ ତିଆରି କରିବା ପାଇଁ ଯାଇଥିଲେ। ହେଲେ ନାବାଳିକାଙ୍କୁ ଏକୁଟିଆ ପାଇ ଟେଲର ଦୋକାନୀ ତାଙ୍କୁ ଅସଦାଚରଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେଣୁ ଏ ନେଇ ଖନ୍ତାପଡ଼ା ଥାନାରେ ଅଭିଯୋଗ ହେବା ପରେ ପୁଲିସ 200/25 ନମ୍ବର ମୂଳେ ଏକ ମାମଲା ରୁଜୁ କରି ଟେଲର ଦୋକାନୀ ଅସଲିମ ଖାନଙ୍କୁ ପସ୍କୋ ଆକ୍ଟରେ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛନ୍ତି। ସେପଟେ ଏପରି ଅଭିଯୋଗକୁ ଟେଲର ଦୋକାନୀ ଖଣ୍ଡନ କରିବା ସହ ମୋତେ ମିଛରେ ଫସାଇ ଦିଆଯାଇଛି ବୋଲି କହିଛନ୍ତି। କହୁନାହାନ୍ତି, ପ୍ରତିକ୍ରିୟାଟା ଦିଅନ୍ତୁ। ମାନେ କ'ଣ ଘଟଣା? ଏଟା ମିଥ୍ୟା ଘଟଣା ସବୁ ଅଛି। ଘଟଣା ସତ୍ୟ ନା ମିଥ୍ୟା? ପୁରା 100% ମିଥ୍ୟା ଏଟା। କ'ଣ? ମିଥ୍ୟା? କ'ଣ? ଆଜ୍ଞା। କ'ଣ ମିଥ୍ୟା କାହିଁକି? କ'ଣ କ'ଣ ପାଇଁ? ହେଲା? ମାନେ କ'ଣ ଏମିତି ଘଟଣା? କାହିଁକି ତାହେଲେ ମିଥ୍ୟା କାହିଁକି ହେଲା ଘଟଣା? ମିଥ୍ୟା କାହିଁକି ହେଲା, ସେମାନେ ସେଇଟା ଜାଣିଛନ୍ତି। ସେଇଟା କେସ୍ଟା ବଢ଼େଇବା ପାଇଁ ଚାହୁଁଛନ୍ତି ସେମାନେ। କ'ଣ ମାନେ ତମର କିଛି ଆଗରୁ ଶତ୍ରୁତା ଥିଲା କି? କିଛି ଶତ୍ରୁତା, ଫାଷ୍ଟ ସେ ତାଙ୍କର ତାଙ୍କ ଘର ସାଙ୍ଗରେ ଆଗରୁ ଗୋଟେ ଥିଲା। ତାଙ୍କ ଘର ସାଙ୍ଗରେ ଆଗରୁ ଠିକ୍ ଠାକ୍ ଥିଲା ନାହିଁ ସେରକ। ବାସ୍, ସେଇଥିପାଇଁ ସେଟା ଗ୍ରଜ ରଖିଲେ ସେଟାକୁ। ସେଇଆ, ଆଉ କ'ଣ, ଆଉ କିଛି ନୁହଁ। ନା, ଏଇ ଯୋଉ ଘଟଣା ପରେ ସେ ଯୋଉ ପୁରା ଡାଇରେକ୍ଟ ଲଗା ହେଉଛି ଆପଣଙ୍କ ନାଁରେ ଗୋଟେ ଏତେ ବଡ଼ ସଙ୍ଗୀନ ଅଭିଯୋଗ, ଆଉ ଏଇଟା କ'ଣ ଜଣେ? ଏଟା 100% ମିଥ୍ୟା। ଆପଣ କ'ଣ କରନ୍ତି? କ'ଣ ଆପଣ କି ଦୋକାନ? ଆପଣ ଯାଇଥିଲେ ଦୋକାନ ପାଖକୁ ନା? ନା, କି ଦୋକାନ ଆପଣଙ୍କର? କ'ଣ ଆମେ ଭିତରେ ବାହାରେ? ନୋ କମେଣ୍ଟସ୍। ଆଜ୍ଞା। କମେଣ୍ଟସ୍ କିଛି ଦେବା ପାଇଁ ଚାହୁଁନି ମୁଁ। ଆଚ୍ଛା। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।